ଆଫଗାନିସ୍ତାନରୁ ଆମେରିକା ଫେରିଯିବା ପରେ ପଞ୍ଚଶିରରେ ତାଲିବାନର ବଡ଼ ଧରଣର ଆକ୍ରମଣ। ଆଫଗାନିସ୍ତାନରୁ ଆମେରିକୀୟ ସେନା ଫେରିଯିବା ପରେ ତାଲିବାନ ବର୍ତ୍ତମାନ ରକ୍ତମୁଖା ହୋଇଯାଇଛି। ପଞ୍ଚଶିର ଘାଟିରେ ତାଲିବାନ ବଡ଼ ଧରଣର ଆକ୍ରମଣ କରିଛି। ପଞ୍ଚଶିର ଘାଟିରେ ତାଲିବାନ ବିରୁଦ୍ଧରେ ବିଦ୍ରୋହ କରୁଥିବା ତାଜିକ୍ ନେତା ଅହମ୍ମଦ ମସୁଦଙ୍କ ନିକଟରେ ସୂତ୍ରରୁ କୁହାଯାଇଛି ଯେ ତାଲିବାନ ଆତଙ୍କବାଦୀମାନେ ମଙ୍ଗଳବାର ସନ୍ଧ୍ୟାରେ ପଞ୍ଚଶିର ଘାଟିରେ ବଡ଼ ଧରଣର ଆକ୍ରମଣ କରିଛନ୍ତି। ମସୁଦଙ୍କ ଜଣେ ନିକଟତର ସ୍ଥାନୀୟ ଗଣମାଧ୍ୟମକୁ କହିଛନ୍ତି ଯେ ତାଙ୍କର ଲଢୁଆମାନେ ତାଲିବାନୀ ଆକ୍ରମଣକୁ ବିଫଳ କରିଦେଇଛନ୍ତି। ଉଭୟ ପକ୍ଷ ମଧ୍ୟରେ ଏବେ ବି ଲଢ଼େଇ ଜାରି ରହିଛି, ମାତ୍ର ତାଲିବାନ ଏହି ଘଟଣା ସମ୍ପର୍କରେ କୌଣସି ବୟାନ ଦେଇନାହିଁ। କୁହାଯାଉଛି ଯେ ତାଲିବାନ ଏହି ଆକ୍ରମଣ କାବୁଲ ସିରାଜ ଅଞ୍ଚଳରେ କରିଛି, ଯାହାକି ପରୱାନା ରାଜ୍ୟର ଅଂଶବିଶେଷ। ଏହି ଆକ୍ରମଣ ଘଟଣାରେ କିଛି ଲୋକଙ୍କର ମୃତ୍ୟୁ ହୋଇଥାଇପାରେ, କିନ୍ତୁ ଗଣମାଧ୍ୟମରେ ଏହା ସ୍ପଷ୍ଟ କରାଯାଇ ନାହିଁ। ଆଫଗାନିସ୍ତାନରେ ତାଲିବାନର ନିର୍ଦ୍ଧାରିତ ସମୟ ପୂର୍ବରୁ ଆମେରିକା ନିଜର ସେନା ଉପସ୍ଥିତି ଶେଷ କରିଦେଇଛି। ଆଫଗାନିସ୍ତାନରୁ ଆମେରିକାର ଶେଷ ବିମାନ C-17 ଅଗଷ୍ଟ 30 ଅପରାହ୍ନ 3:29 କାବୁଲର ହାମିଦ କରଜାଇ ବିମାନ ବନ୍ଦରରୁ ଉଡ଼ିଛି। ଗତ 17 ମଧ୍ୟରେ ଆମେରିକାର ସୈନିକ ଇତିହାସରେ ସର୍ବବୃହତ ଏୟାରଲିଫ୍ଟ କରିଛି। ମୋଟ 1,20,000 ଅଧିକ ଆମେରିକୀୟ ନାଗରିକ ଆମର ସହଯୋଗୀ ଏବଂ ସଂଯୁକ୍ତ ରାଜ୍ୟର ଆଫଗାନ ସହଯୋଗୀଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କରିଛି ବୋଲି ରାଷ୍ଟ୍ରପତି ଜୋ ବାଇଡେନ୍ କହିଛନ୍ତି। ତେଣୁ ଆମେରିକା ତ ଚାଲିଗଲା, କିନ୍ତୁ ବର୍ତ୍ତମାନ ଆମେ କହିବା ପଞ୍ଚଶିର ପାଇଁ ଘାଟି, କାରଣ ପଞ୍ଚଶିର ବର୍ତ୍ତମାନ ରକ୍ତମୁଖା ହୋଇପଡ଼ିଛି। ଆହାର ହେବ ପଞ୍ଚଶିର, ତାକୁ ନେଇ ବର୍ତ୍ତମାନ ତାଲିବାନ ରକ୍ତମୁଖା। ନିଶ୍ଚିତ ଭାବରେ ବର୍ତ୍ତମାନ ଏହାର ଫଳାଫଳ କ'ଣ ହେବ, ପଞ୍ଚଶିର କାହାର ହେବ, ତାହା ହିଁ ଅପେକ୍ଷା। ତ ଆପଣମାନଙ୍କୁ କ'ଣ ଲାଗୁଛି, ପଞ୍ଚଶିରକୁ କ'ଣ ତାଲିବାନ କବ୍ଜା କରିନେବ ନା କରିପାରିବ ନାହିଁ? ନିଶ୍ଚିତ ଭାବରେ ଆପଣମାନେ ହିଁ କମେଣ୍ଟ କରନ୍ତୁ। ରହୁଛି, ନମସ୍କାର।